ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜକନିକା ସିଂହପଡ଼ା ପଞ୍ଚାୟତର ଅଧର କୁମାର ଜେନା ଦିନେ ଅଧର ଜଣେ ଭଲ ଡ୍ରାଇଭର ଭାବେ ପରିଚିତ ଥିଲେ ନିଜ ପରିବାର ପ୍ରତିପୋଷଣ କରିବା ଲାଗି ଦିନରାତି ଏକ କରି ସେ ଚଳାଉଥିଲେ ଗାଡ଼ି ହସଖୁସିରେ ଚଳୁଥିଲା ସଂସାର ହେଲେ କ୍ୟାନସର ଭଳି ମାରାତ୍ମକ ରୋଗ ତାଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ଗାଡ଼ି ଆଉ ଚଳାଇ ପାରୁନାହାନ୍ତି ଗାଁରେ ରହି ଚାଷ କରି ପରିବାର ପ୍ରତିପୋଷଣ କରିବାକୁ ଚେଷ୍ଟା କଲେ କିନ୍ତୁ ଶରୀରର ଯନ୍ତ୍ରଣା ସେତିକି ବି କରାଇଦେଲାନି କିଛି ବର୍ଷ ହେବ ସିଏ ଏକ ପ୍ରକାର ଶଯ୍ୟାଶାୟୀ ଅଛନ୍ତି ଏ ଜ୍ୱର ହେଲା ଜର ପାଇଁ ଯେତେବେଳେ ଟ୍ରିଟମେଣ୍ଟ କଲି ଯାଇ କଟକରେ ବ୍ଲଡ଼୍ ଟେଷ୍ଟ କଲି ସବୁ ରକମ ଟେଷ୍ଟ କଲା ପରେ କିଛି ବାହାରିଲାନି ତାପରେ ସେମାନେ ଗୋଟେ ପଚାରିଲେ ଥାଇରଏଡ଼ ହେଇଛି କ'ଣ କରୁଛି ଥାଇରଏଡ଼ ଯେତେବେଳେ ପଚାରିଲେ ମୁଁ ତାଙ୍କୁ କହିଲି ଏଇ ଜାଗାରେ ମୋର ଏଇ ରକମ ହେଇଛି ସେମାନେ ସେଇଠୁ ସେଇ ଜାଗାରୁ ଦୁଇ ରକ୍ତ ନେଲେ ରକ୍ତ ପରୀକ୍ଷା ପରେ ସେମାନେ ଜାଣିଲେ ଯେ ଏଇଟା କ୍ୟାନସର ବୋଲି ତା ସେଇଦିନଠାରୁ ସେ ମୋତେ କହିଲେ ଯେ ଅପରେସନ୍ ହେବ ନାହିଁ ଇଏ ହେବ ସେଇଠୁ ସେମାନେ ପଠେଇଲେ କେମୋ ପାଇଁ ସେଇଠୁ କେମୋ ପାଇଁ ସେଇଠି ଡକ୍ଟର ସହିତ କଥାବାର୍ତ୍ତା ହେଲା ଡକ୍ଟର ସବୁ ରକମ କହିଲେ ଏଇ ଟେଷ୍ଟ କରିକି ଆଣ ଟେଷ୍ଟ କରିକି ଆଣିଲି ତାପରେ ଚାଲି ତେରଟା କେମ୍ ଦିଆ ସରିଲାଣି ତେରଟା କେମ ପରେ ସେମାନେ ପଠାଇଲେ ଲାଇଟ୍ ଡିପାର୍ଟମେଣ୍ଟକୁ ଲାଇଟ୍ ବର୍ତ୍ତମାନ ଅଠରଟା ଲାଇଟ୍ ପରେ ସେମାନେ ପିଇଟି ସି ଟି ସ୍କାନ ପାଇଁ ପଠାଇଲେ ମୋତେ ଉତ୍କଳ ହସ୍ପିଟାଲ ସେଠି ଏଇ କାର୍ଡ଼ ଦ୍ୱାରା ମୁଁ ସେଠି ପିଇଟି ସିଟି ସ୍କାନ କଲି ଆଣିକି ଯେତେବେଳେ ରିପୋର୍ଟ ଦେଖାଇଲି ରିପୋର୍ଟ ଦେଖିଲା ପରେ ସେମାନେ ସବୁ ବସିକି ସ୍ଥିର କଲେ ଏଇଟାକୁ ବି ଏମ୍ ଟି କରିବା ପାଇଁ ମୋତେ କହିଲେ ସରକାରୀ ସାହାଯ୍ୟ ମୁଁ ଚାହୁଁଛି ସରକାର ଯଦି ସାହାଯ୍ୟ ନକରିପାରିବ ମୁଁ କୌଣସି ମୋତେ ଅପରେସନ କରିପାରିବି ନାହିଁ ବିଏମ୍ ତେଣୁ ଏଇ ଅନୁରୋଧ କରୁଛି ସରକାରଙ୍କୁ ମୋତେ କିଛି ସାହାଯ୍ୟ ନକଲେ ବି ମୁଁ କୌଣସି କରିପାରିବି ନାହିଁ ମୋ ସ୍ୱାମୀ କି କ୍ୟାନସର ହୋଇଛି ଯେତେ ପଇସା ପତ୍ର ଥିଲା ଜମାଡ଼ି ଥିଲା ସୁନା ଗହଣା ସବୁ ବିକି ସାରିଲିଣି ଆଉ ଯଦି ସରକାରୀ ତରଫରୁ କିଛି ସାହାଯ୍ୟ ହୁଅନ୍ତା ମୋ ଛୁଆ ବି ପାଠ ପଢ଼ନ୍ତେ ମୋ ସ୍ୱାମୀ ଭଲ ହେଇଯାଆନ୍ତେ ମୁଁ କରିବି ଆଉ ଅସୁସ୍ଥତା ସାଙ୍ଗକୁ ଆର୍ଥିକ ସମସ୍ୟା ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି ଚିକିତ୍ସା ପାଇଁ ଦରକାର ପ୍ରାୟ ଦଶ ଲକ୍ଷ ଟଙ୍କା ସ୍ତ୍ରୀ କିଛି ଧାର କରଜ କରି କଟକ ଆଚାର୍ଯ୍ୟ କ୍ୟାନସର ହସ୍ପିଟାଲରେ ଚିକିତ୍ସା କରିଥିଲେ କେମୋ ଆରମ୍ଭ କରିଥିଲେ ହେଲେ ଆର୍ଥିକ ଅବସ୍ଥା ସାଥି ଦେଲାନି বৰ্তমান গৰীব গুৰুবা হৈ থাৰু চৰকাৰৰ মিলু বি কাৰ্ড হেলে এই কাৰ্ড সত্বে যেমিতি অচল হৈ যায় এনেই কাৰ্ড কাৰ্যকাৰী নকৰিবা উপৰি অভিযোগ আনি অধৰং কয় দুই ঝু গোটেই পু পাঁচজনৰ চলাই বা স্ত্ৰী পক্ষে কষ্টকৰ হৈ পঢ়িছে তাৰ অধৰং স্বাস্থ্য সমস্যাৰে সুধাৰ আনিবৰ সহায়ত অপেক্ষাৰে ଏନେ ସରକାରୀ ସହାୟତା ଲାଗି ସ୍ଥାନୀୟ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବାରୁ ସେ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅଧର କୁମାର ଜେନା ସେ ବହୁତ ପରିଶ୍ରମ ଲୋକ ଆଉ ତାଙ୍କର ସଂସାର ହେଇ ଚାଷବାସରୁ ଚଳେ ଆଉ ଏମିତି ଗୋଟେ ବହୁତ ବଡ଼ ରୋଗଟା ଆସିକି ପହଞ୍ଚିଲା ସେ ବର୍ତ୍ତମାନ ତାଙ୍କ ପିଲା ଛୁଆ ପାଳିବା ମୁସ୍କିଲ ହେଇଯାଉଛି ତ ସରକାରଙ୍କୁ ଅନୁରୋଧ କିଛି ଯଦି ସାହାଯ୍ୟ ସହମତି ମିଳନ୍ତା से तर अपरेसन भी करते हैं पिला छुआ भी पढ़े दीटा बड़ झी सरकार अनुरोध किसी अनुदान दे सरकार तरफ से समस्त जो कार्य पूरण करेंगे यक अनुरोध सरकार टी तींतु अधर कुमार जेना सिपड़ार जो कैंसर पीड़ित अच्छा खबर पाला आम ଯେ ରେଡ଼୍କ୍ରସ୍ ଫଣ୍ଡରୁ କିଛି ଆର୍ଥିକ ସାହାଯ୍ୟ କରାଯିବ ସେଥିପାଇଁ ତାଙ୍କର ପାଖରେ ଯାହା ଡକ୍ୟୁମେଣ୍ଟ ଅଛି ତା ସହିତ ଏକ ଦରଖାସ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଦିଅନ୍ତୁ ଆମ ତହସିଲ ମାଧ୍ୟମରେ ଆମେ ତା'ର ସାହାଯ୍ୟ ସହଯୋଗର ଓ ଆର୍ଥିକ ସହାୟତାର ହାତ ବଢ଼େଇବୁ ଯାହାଫଳରେ କି ସେ ନିଶ୍ଚିତ ଭାବେ କ୍ୟାନସର ରୋଗରୁ ମୁକୁଳିବ ଏବଂ ସୁସ୍ଥ ସବୁ ପୁନର୍ବାର ସେ ତାର ପରିବାର ପ୍ରତିପୋଷଣ କରିପାରିବ চৰকাৰ বিজু স্বাস্থ্য কাৰ্ড জৰিয়তে লক্ষাধিক টকাৰ সহায়ত মিলিব বুলি প্ৰচাৰ প্ৰসাৰ কৰিলে কিন্তু অধৰং ক্ষেত্ৰৰে আজি সেই কাৰড্ৰে মাত্ৰ কেই হাজাৰ টকা সহায়ত মিল বঞ্চ বঞ্চকাৰ কেতিয়ে সহায় প্ৰদান কৰক ৰজকনিকাৰু ব নায়ক